ପାହାଡ଼ ଉପରେ ପ୍ରବାହିତ ମାଛ କାନ୍ଦଣା ନଦୀରୁ ବଡ଼ ଘାଗରାର ସୃଷ୍ଟି। ଘୋ ଘୋ ଗର୍ଜନ କରି ଜଳ ପଡ଼ୁଥିବାରୁ ଏହାର ନାଁ ଘାଗରା ରଖାଯାଇଛି ବୋଲି ଲୋକକଥା ଶୁଣିବାକୁ ମିଳିଥାଏ। ପାଖାପାଖି 100 ଫୁଟ ଉଚ୍ଚରୁ ଝରୁଥାଏ ଏହି ବଡ଼ ଘାଗରା ଜଳପ୍ରପାତ। ବଡ଼ ଘାଗରା ଠାରୁ ମାତ୍ର 2 କିଲୋମିଟର ଦୂର ଏବଂ ଉଚ୍ଚତାରେ 10 ଫୁଟ କମ୍ ଥିବାରୁ ଏହାର ନାଁ ସାନ ଘାଗରା ରଖାଯାଇଛି। ବ୍ୟସ୍ତବହୁଳ ଜୀବନରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଲୋକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ ଯିବାକୁ ବେଶ ଭଲ ପାଇଥାନ୍ତି। ବିଶେଷ କରି ଜଳପ୍ରପାତ ଥିବା ସ୍ଥାନରେ ପର୍ଯ୍ୟଟକଙ୍କ ବେଶୀ ଭିଡ଼ ଜମିଥାଏ। ତେବେ ଏହି ଜଳପ୍ରପାତ ଥିବା ସ୍ଥାନ ମଧ୍ୟରୁ କେଉଁଝର ଜିଲ୍ଲା ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା ହେଉଛି କେଉଁଝର, ଯେଉଁଠି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ ଏବଂ ଅନେକ ପ୍ରମୁଖ ଜଳପ୍ରପାତ, ଯେଉଁଠି ଶୀତଦିନ ସମୟରେ ପ୍ରଚୁର ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ ଆଜି ଆମେ ପ୍ରମୁଖ ଜଳପ୍ରପାତ ବଡ଼ଘାଗରା, ସାନ ଘାଗରା, ଗୁଣ୍ଡିଚା ଘାଗେ ଉପରେ ଆସନ୍ତୁ ଜାଣିବା। ବଡ଼ଘାଗରା କେଉଁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ସବୁଜ ବନାନୀ ପରିବେଶ ମଧ୍ୟରେ ଶୋଭା ପାଉଛି ବଡ଼ଘାଗରା ଜଳପ୍ରପାତ। ପାହାଡ଼ ଉପରେ ପ୍ରବାହିତ ମାଛ କାନ୍ଦଣା ନଦୀରୁ ଏହି ବଡ଼ଘାଗରା ଜଳପ୍ରପାତର ସୃଷ୍ଟି ହୋଇଛି। ଲୋକକଥା ରହିଛି ଯେ ଏହି ଜଳପ୍ରପାତରୁ ଘୋ ଘୋ ଗର୍ଜନ କରି ଜଳ ପଡ଼ୁଥିବାରୁ ଏହାର ନାଁ ଘାଗରା ରଖାଯାଇଛି। ପାଖାପାଖି 100 ଫୁଟ ଉଚ୍ଚରୁ ଝରୁଥାଏ ଏହି ବଡ଼ଘାଗରା ଜଳପ୍ରପାତ। ଏହି ଜଳପ୍ରପାତ ନିକଟରେ ରହିଛି ପାନ୍ଥଶାଳା। ଯେଉଁ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି ସେମାନେ ଚାହିଁଲେ ଏଠାରେ ରାତ୍ରିଯାପନ କରିପାରିବେ। ପ୍ରତିବର୍ଷ ଶୀତଦିନ ସମୟରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ଜଳପ୍ରପାତ ଅବିରତ ପ୍ରବାହ କରୁଥିବାରୁ ଏହାର ପାର୍ଶ୍ୱରେ ଏକ ନଦୀ ପ୍ରବାହିତ ହୋଇଥାଏ। ସାନ ଘାଗରା ବଡ଼ଘାଗରା ଜଳପ୍ରପାତଠାରୁ ମାତ୍ର 2 କିଲୋମିଟର ଦୂର ଏବଂ ଉଚ୍ଚତାରେ 10 ଫୁଟ କମ୍ ଥିବାରୁ ଏହାର ନାଁ ସାନ ଘାଗରା ରଖାଯାଇଛି। ଦୁଇ ପାହାଡ଼ ମଝିରେ ବହିଯାଇଛି ଏହି ସାନ ଘାଗରା ଜଳପ୍ରପାତ। କେଉଁଝର ଟାଉନ୍ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ସାନ ଘାଗରା ଜଳପ୍ରପାତ। ଏହି ଆକର୍ଷଣୀୟ ଜଳପ୍ରପାତ ଅନେକ ପର୍ଯ୍ୟଟକଙ୍କୁ ମତୁଆଲା କରିଥାଏ। ତେବେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଜଳପ୍ରପାତ ନିକଟରେ ରହିଛି ଗୋଲାପ ବଗିଚା, ସବୁଜ ବଗିଚା, ତା ସହ ବୋଟିଂର ସୁବିଧା ମଧ୍ୟ ରହିଛି। ଗୁଣ୍ଡିଚା ଘାଗି ସାନଘାଗରା ଜଳପ୍ରପାତଠାରୁ ଏହା 60 କିଲୋମିଟର ଦୂରରେ ଅବସ୍ଥିତ। ମୂଷଳ ନଦୀରୁ ପର୍ଯ୍ୟାୟକ୍ରମେ 50 ଫୁଟ ତଳକୁ ପଡ଼ୁଥିବା ଅନେକ ଛୋଟ ଛୋଟ ଜଳପ୍ରପାତର ସମଷ୍ଟି ହେଉଛି ଗୁଣ୍ଡିଚା ଘାଗି। ଘଟଗାଁଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳପ୍ରପାତ। ଏହି ସ୍ଥାନର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ସାଧାରଣତଃ ଶୀତଦିନ ସମୟରେ ଏହି ସ୍ଥାନରେ ଜଳପ୍ରବାହ ଖୁବ୍ କମ୍ ହୋଇଥାଏ, ସେଥିପାଇଁ ବର୍ଷା ଋତୁରେ ପର୍ଯ୍ୟଟକ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବେଶୀ ଆସିଥାନ୍ତି। ତେବେ ଏହି ସ୍ଥାନକୁ ଉପଭୋଗ କରିବାକୁ ପାଖରେ ଏକ ୱାଚ୍ ଟାୱାର ରହିଛି, ଯେଉଁଠି ଲୋକେ ଏହାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।